ଦେଖିଛି ୟୁଟ୍ୟୁବ୍ ଯେହେତୁ କୋଳି ଚାଷ ବହୁତ ଥାଇଲାଣ୍ଡ ଗ୍ରୀନ୍ କୋଳି ଆଉ ରେଡ଼୍ କୋଳି ଚାଷ ହେଉଛି, ମୁଁ ବି ମନ ବଳେଇଲି, ବାପାଙ୍କ ସହିତ ସାନ ସହିତ ବସିକି କଥା ହେଇକି ମୁଁ ବି କୋଳି ଚାଷ ପାଇଁ ମନ ବଳେଇଲି। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଚାରା ଆଣି 350 ଗଛ ଚାରା ଲଗେଇବାରୁ ସେଥିରୁ 6 ମାସରୁ 8 ମାସ ଭିତରେ ମୋର ଫୁଲ ଫଳ କିଛି ଆସିଗଲା। 9 ମାସ 10 ମାସ ଭିତରେ ମୋର ବେପାର ଆରମ୍ଭ ହୋଇଗଲା। ବଜାରରେ ଯିବା ପୂର୍ବରୁ ଆମେ ଦେଖିଲୁ ଯେ ଫଳ ପ୍ରକୃତରେ ବଜାର ଯିବା ପାଇଁ ହେଇଛି ନା ନାହିଁ। ପ୍ରଥମେ ଆମେ ତାକୁ ନିଜେ ଦେଖିଲୁ, ଚାଖିଲୁ ମଧ୍ୟ କ'ଣ ଫଳର ହେଉଛି, ମିଠା ଅଛି ନା ଖଟା ଅଛି। ଆମେ ଯେତେବେଳେ ଦେଖିଲୁ ହଁ ଫଳଟା ଲୋକଙ୍କ ପାଇଁ ଭଲ ହେବ, ଯେ ବିକ୍ରି ହେଇପାରିବ ବଜାରରେ, ତା'ପରେ ଆମେ ବଜାରକୁ ଛାଡ଼ିଲୁ। ଆଉ ମୁଁ ବି 25,000-30,000 ପର୍ଯ୍ୟନ୍ତ ବିକ୍ରି କଲିଣି। ଆଉ ବି ଯେତିକି କୋଳି ଅଛି ପ୍ରାୟ 20,000 ଖଣ୍ଡେ କୋଳି ବାହାରିବ। ପ୍ରକୃତରେ ଲାଭ ହିଁ ଲାଭ। ଆଉ ଯେଉଁ ଭାଇମାନେ ଚାଷୀ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ଏ ଚାଷ କରନ୍ତୁ, ଏହା ହିଁ ଲାଭ, ଆପଣଙ୍କୁ ନିଶ୍ଚିତ ଲାଭ ଦେବ।